ମହାରାଷ୍ଟ୍ରର ପୁନେ ସହର। ଏଠାରେ ଥିବା 5 ଲକ୍ଷରୁ ଅଧିକ ଘରୁ ଦୈନିକ ସଂଗ୍ରହ ହୁଏ 6.5 ଲକ୍ଷ କେଜି ଓଜନର ଅଳିଆ। ଅଳିଆ ସଂଗ୍ରହ ପାଇଁ ନିୟୋଜିତ ସଫେଇ କର୍ମଚାରୀମାନେ ହାତରେ ଏହି ଅଳିଆଗୁଡ଼ିକୁ ଓଦା ଏବଂ ଶୁଖିଲା ଭାବେ ପୃଥକ କରିଥାନ୍ତି। ଏହି ଅଳିଆ ଭିତରୁ 3% ଥାଏ ସାନିଟାରୀ ପ୍ୟାଡ୍ ଆଉ ଡାଇପର। ଅର୍ଥାତ୍ ସେମାନଙ୍କୁ ଦିନକୁ ଉଠାଇବାକୁ ପଡ଼ିଥାଏ 20,000 କେଜିର ସାନିଟାରୀ ପ୍ୟାଡ୍ ସହିତ ଡାଇପର। ଏହାକୁ ନେଇ ସେମାନେ ବାରମ୍ବାର ଅସନ୍ତୋଷ ଜାହିର କରିବା ପରେ ସମାଧାନ ସ୍ୱରୂପ ସ୍ୱଚ୍ଛ ନାମକ ଏକ ସଂଗଠନ ଆରମ୍ଭ କରିଥିଲା ନିଆରା ଏକ ପ୍ରକଳ୍ପ। ଏହି ପ୍ରକଳ୍ପର ନାଁ ଥିଲା ବାଲା। ବାଲା ପକ୍ଷରୁ 1.50 ମୂଲ୍ୟରେ କାଗଜ ବ୍ୟାଗ୍ ତିଆରି କରି ଲୋଡ଼ୁଥିବା ପରିବାରକୁ ବିକ୍ରି କରାଯାଉଥିଲା। ସେଥିରେ ରେଡ୍ ଡଟ୍ର ଏକ ଚିହ୍ନ ଦିଆଯାଇଥିଲା। ବ୍ୟବହୃତ ପ୍ୟାଡ୍ ଓ ଡାଇପରକୁ ଏହି ବ୍ୟାଗ୍ରେ ରଖି ଅଳିଆ ଗାଡ଼ିରେ ଦେବା ପାଇଁ ନିବେଦନ କରିଥିଲା ଏହି ସଂସ୍ଥା। କିଛିଦିନ ପରେ ଦେଖାଗଲା ଖୋଲାରେ ଆଉ ଏଭଳି ଫିଙ୍ଗି ନଦେଇ ବ୍ୟାଗ୍ରେ ଆସୁଛି। ଛୋଟ ଏହି ପ୍ରୟାସ ହଜାର ସଂଖ୍ୟକ ସଫେଇ କର୍ମଚାରୀଙ୍କୁ ଅତିରିକ୍ତ ଆୟ ଦେବା ସହିତ ସହରର ପ୍ରଦୂଷଣ ରୋକିବାରେ ସହାୟକ ହେଲା। ବେସିକାଲି ତାକୁ କେଉଁଠି ଫ୍ଲାସ୍ କରିବା କଥା ତାକୁ ପ୍ରପର୍ଲି ରାପ୍ କରିକି, ବିକଜ୍ ସେଇଥିରେ ଯଦି ମଶା ବସିବେ ଆଣ୍ଡ ସୋ ଅଗେନ୍ ସ୍ପ୍ରେଡ୍ ଅଫ୍ ଇନ୍ଫେକ୍ସନ୍ ହେଇପାରିବ, ବିକଜ୍ ଇଟ୍ସ ଏ ବ୍ଲଡ୍ ପ୍ରଡକ୍ଟ। ତାକୁ ଆଜ୍ ଅ ୱେଷ୍ଟ ମାନେ ତାକୁ ୟୁଜ୍ କରିହେବ, ସେଥିପାଇଁ ଗାତିକି ମାନେ ଗାତ କରିକି ଦେଲେ ଦେନ୍ ଆଟ୍ ୱିଲ୍ ମାନେ ମ୍ୟାନ୍ୟୁର୍ ଯେମିତି ଫର୍ମ ହେଇଯିବ ସେଇ ହିସାବରେ। ବ୍ୟବହୃତ ସାନିଟାରୀ ପ୍ୟାଡ୍ ଦେଶର ଏକ ନିରବର ସମସ୍ୟା। ଦେଶର 121 ମିଲିୟନ ଅର୍ଥାତ 36% ମହିଳା ପ୍ୟାଡ୍ ବ୍ୟବହାର କରନ୍ତି। ଦେଶରେ ପ୍ରତି ମାସରେ 1 ବିଲିୟନ ପ୍ୟାଡ୍ ବ୍ୟବହାର ହୋଇଥାଏ। ବର୍ଷରେ ବ୍ୟବହୃତ ହୁଏ 12 ବିଲିୟନ ପ୍ୟାଡ୍। ଏଥିରୁ 33% ମାଟି ତଳେ ପୋତି ଦିଆଯାଏ, 28% ଖୋଲାରେ ଫିଙ୍ଗି ଦିଆଯାଏ, ଯାହାକି ମାଟି ପାଣି ଓ ପବନକୁ ପ୍ରଦୂଷିତ କରେ। ଏବେ ସମୟ ଆସିଛି ଏହି ବର୍ଜ୍ୟ ସାମଗ୍ରୀର ଉତ୍ତମ ପରିଚାଳନା କରି ମହିଳାଙ୍କ ସମ୍ମାନ ସହିତ ପରିବେଶକୁ ସୁରକ୍ଷିତ ରଖିବା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।